ପ୍ରସଙ୍ଗ ଏଇଥିପାଇଁ, ଆଜି ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ତରଫରୁ ତାଙ୍କର ପୂର୍ବତନ ବିଧାୟିକା ଝାରସୁଗୁଡ଼ା ଓ ଅନ୍ୟମାନେ ପ୍ରେସ୍ ବାର୍ତ୍ତାରେ ବିଭିନ୍ନ ପ୍ରସଙ୍ଗ ଉଠେଇଥିଲେ। ନିର୍ଦ୍ଦିଷ୍ଟ ଭାବେ ମୁଁ କହିବି, ସେ ଗୋଟେ ସ୍କ୍ରିପ୍ଟ ଲେଖା ହେଇଥିଲା ବିଜୁ ଜନତା ଦଳ ତରଫରୁ, ସେ ସ୍କ୍ରିପ୍ଟଟି ସିଏ ଆସିକି ପଢ଼ିଥିଲେ। ସେଇ ଦୀପାଳି ଦାସ ଏବଂ ତାଙ୍କର ଭାଇ ଯିଏ ତଥାକଥିତ ଅଛନ୍ତି, ଯିଏକି ଜଣେ ଅଭ୍ୟାସଗତ ଅପରାଧୀ, ଯିଏ ଅପରାଧକୁ ସବୁବେଳେ ପ୍ରଶ୍ରୟ ଦେଇଛନ୍ତି। ବିଶେଷ କରି 1.5 ବର୍ଷ ତଳେ ଏଇ ପାୱାର ହାଉସ୍ ଛକରେ ଯାହାର ଗାଡ଼ି ଧକ୍କାରେ ଦି ଜଣଙ୍କର ଜୀବନ ଗଲା ଏବଂ ଏଇଭଳି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଯୋଉ ବ୍ୟକ୍ତି ଜଡ଼ିତ, ବିଶାଳ ଦାସ ଏବଂ ତାଙ୍କ ଭଉଣୀ ହେଉଛନ୍ତି ଦୀପାଳି ଦାସ। ଯେତେବେଳେ ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀକୁ ଦିନ ଦ୍ୱିପହରେ ସେତେବେଳର ତତ୍କାଳୀନ ଗୃହମନ୍ତ୍ରୀଙ୍କର ଜଣେ ଅଧସ୍ତନ କର୍ମଚାରୀ ଗୁଳି କରିକି ହତ୍ୟା କରୁଛି ଏବଂ ସେହି ସମୟରେ ଦୀପାଳି ଦାସଙ୍କ ମା ଓ ଦୀପାଳି ଦାସଙ୍କ କାକା ସିଏ କହୁଛନ୍ତି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ନବ ଦାସକୁ ହତ୍ୟା କରାଯାଇଛି, ସେତେବେଳେ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ ଉଭୟ କାହା ପ୍ରରୋଚନାରେ ପୁରା ସାଇଲେଣ୍ଟ ଥିଲେ, କୋଉ ଲାଭରେ କୋଉ ଲୋଭରେ ସାଇଲେଣ୍ଟ ଥିଲେ, ସେ କଥା ଆମେ ଦେଖିଛୁ। ସେତେବେଳେ ଯିଏ ଗୋଟିଏ ପଦ କଥାବାର୍ତ୍ତା କରିପାରିନଥିଲେ ନିଜର ବାପାର ହତ୍ୟାକାରୀକି ଧରିବା ପାଇଁ, ସିଏ ଆଜି ବିଜୁ ଜନତା ଦଳର ଗୋଟେ ସ୍କ୍ରିପ୍ଟ ଆଣିକି ଲେଖିକି ପଢିଛନ୍ତି।